ତ ଏ ଭିଡ଼ିଓଟା ସ୍ପେଶାଲି ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁଟା ଆନ୍ସର୍ ମୁଁ ଦେଇପାରିନଥିଲି, ଏ ମହାରାଣୀ ବି ଆଜି ମୋ ସହିତ ଅଛନ୍ତି। ଭାବିଲୁ ଗୋଟେ ଭିଡ଼ିଓଟା ବନେଇଦେବୁ ଆଉ। ମୋର ମ୍ୟାରେଜ୍ ହେଇଗଲା କି କ'ଣ ହେଇଛି, ବ୍ଲା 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 ସବୁ ତ। ଫାଷ୍ଟ କଥା ତ ମ୍ୟାରେଜ, ଭାଇ, ତା ବୟସ ହିଁ କେତେ, ମ୍ୟାରେଜ ହେବ? ଆଉ ତାପରେ କି ଯିଏ ବି ଦେଖିଲେ, ଆରେ ଆଜିକାଲି ଫଟୋ ସୁଟ୍ ବି ହେଉଛି, ମ୍ୟାରେଜ କଥା ଏଠୁ କୋଉଠୁ? ପ୍ରାୟ ଲୋକ ଭାବୁଛନ୍ତି ମ୍ୟାରେଜ ହେଇଗଲା, ରିସେପସନ୍ ହେଲା। ଆରେ ଭାଇ। ମାନେ ମୁଁ ବାହା ହେଇଗଲି, ଏଇଟା ମାନେ ତୁମେ ମାନେ ବି ଇମାଜିନ୍ କର, ମ୍ୟାରେଜ୍ is not a କ'ଣ ଛୋଟ ଜିନିଷ। ଛୋଟ ଇଂଲିଶ, not a small thing. ହଁ, ସତ କଥା। ଗୋଟେ ମ୍ୟାରେଜଟା କ'ଣ ଛୋଟ କଥା ହେଇଛି ଯେ ଆପଣମାନେ ଯୋଉ ହିସାବରେ କହୁଛନ୍ତି, ତାର ମ୍ୟାରେଜ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ମୁଁ ବହୁତ କିଛି ଜଣଙ୍କଠୁ ବି କେତେ ଯାଇନି। କଥା ଶୁଣି ସାରିଲିଣି, କେତେ କଥା ତ ମାନେ ଭାବିଲି କଥା ନ ଜାଣିକି ବି ବାହାରେ ଫେଲେଇ ଦଉଛନ୍ତି କି ମ୍ୟାରେଜ ହେଇଗଲା। ସେଇଆ, ଏଇଟା marriage କୋଉ ହେଇଗଲା। ଭଳିଆ ନା, ସେଟା କଥା? ନର୍ମାଲି ଗୋଟେ ଫଟୋ ସୁଟ୍ ଥିଲା, କୋଲାବରେସନ ସୁଟ୍ ଥିଲା ମୋର। ଆଉ ତ ମାନେ ପଚାରିଥାନ୍ତ କି ମ୍ୟାରେଜ ହେଇଗଲା କି କ'ଣ? କିଛି ବି ନ ଜାଣିକି କଥା ଫେଲେଇ ଦଉଛ ଭାଇ, ମ୍ୟାରେଜ ହେଇଗଲା, କିଛି ବି। ମାନେ କ'ଣ ସବୁ ମୁଁ କିଛି ବୁଝି ପାରୁନି, କ'ଣ କାହା ମାଇଣ୍ଡରେ କ'ଣ ଚାଲିଛି କି ଫାଷ୍ଟ ଅଫ୍ ଅଲ୍ କିଏ କ'ଣ କଲା, ତୁମର ତମେ ଜାଣିକି କ'ଣ କରିବ? ଅସୁବିଧା କ'ଣ ଭାଇ? ତମର ପ୍ରୋବ୍ଲେମ କ'ଣ? ଲୋକମାନଙ୍କର ପ୍ରକୃତି କି ଗୋଡ଼ ଟାଣିବା ନୀତି ହିଁ ଅଛି। କ'ଣ କିଛି ବି ଯୋଉ କିଏ ଯଦି ଉପରକୁ ଉଠୁଛି, ଗୋଡ଼ ଟାଣିବେ ହିଁ ଟାଣିବେ। ଫ୍ୟାମିଲି ଲୋକ ତ ଟାଣୁଛନ୍ତି, ଆଉ କାହାକୁ କ'ଣ କହିବା? ସେଇଆ, ଘର କଥା ତ ଘର କଥା କହିଲେ ଏମିତି ରିଲେଟିଭ ସର୍କଲରେ ବି ଅଛନ୍ତି ଯୋଉମାନେ କହୁଛନ୍ତି। ସେମାନେ ଯଦି ବି ଭିଡ଼ିଓଟା ମୋର ଦେଖିଲେ, ସେମାନେ ବି ଜାଣିପାରିବେ କିଏ କ'ଣ କହୁଛନ୍ତି। ମୁଁ ତ ଡାଇରେକ୍ଟଲି ଆଉ Mention ତ କହିପାରିବିନି କରିହବନି ନା। ମେନସନ୍ କରିପାରିବିନି କିଏ କ'ଣ କହୁଛି। ଆଉ ସାଙ୍ଗସାଥି ତ ଛାଡ଼, ମୋର ଏବେ ସାଙ୍ଗସାଥି କେହି, ମୁଁ କାହା ଟଚ୍ରେ ହିଁ ନାହିଁ କହିଲେ ଚଳେ। ୟାଙ୍କୁ ଛାଡ଼ିଦେଲେ ଆଉ କେହି ମୋର ଟଚ୍ରେ ହିଁ ନାହାନ୍ତି। ୟାଙ୍କୁ ତ ସେଇଟା ସତ କଥା ଗୋଟେ। ଆଉ ଯେଉଁମାନେ ବି ଯେଉଁ କହୁଛନ୍ତି, ଡାଇରେକ୍ଟଲି ପଚାରିଥିବେ ଯଦି କ'ଣ ଆପଣଙ୍କୁ ମୋ ଏବାଉଟ୍ରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଫାଷ୍ଟ ଅଫ୍ ଅଲ୍ ଏତେ ଇଣ୍ଟରେଷ୍ଟ। ଯାଉ, କେହି ତ ଖୁସି ଲାଗୁଛି। ଭାବୁନାହାନ୍ତି। ଯାଉ, କେହି ତ ଗୋଟେ ଜାଣିବାକୁ ଚାହୁଁଛି କି କ'ଣ କରୁଛି ଅଙ୍କିତା ତା ଲାଇଫରେ। କ'ଣ କରୁଛି କ'ଣ ନାହିଁ ଜାଣ ମନା ନାହିଁ, କିନ୍ତୁ ଏଇ ମିଛରେ ଇଆଡୁ ସିଆଡୁ କହିବାଟା ହଁ, ତମେ ବହୁତ ଜାଣ, ଆଉ ପଚାରି ଦିଅ କି କ'ଣ ହେଇଛି କ'ଣ ନାହିଁ। ଡାଇରେକ୍ଟ ଯାଇକି ଆଉ କାହାକୁ କଥାଟା ଫେଲେଇ ଦଉଛ ବେକାରଟାରେ ବି। ସେଇଟା ସତ ବି ହେଇଥାନ୍ତା, ସେଇଟା ସତ ବି। ଏଇଟା ମ୍ୟାରେଜ କଥାକୁ ନେଇକି, ଅଲଗା କଥାକୁ ବି ନେଇକି ତମାନେ ଜାଣୁନ ତ ଆଟଲିଷ୍ଟ କୁହନି କିଛି ଜିନିଷ। ସେଇଆ, କିଛି ନ ଜାଣିକି ଭାଇ ବହୁତ କଥା ବହୁତ ଜଣଙ୍କଠୁ ଶୁଣିତେ ପାଉଛୁ, ବହୁତ। ମାନେ ଏଠି ଆମେ ଗୋଟେ ଏବେ ସାର୍କେଲ ଆମ ଦି ଜଣଙ୍କ ରିଲେସନ, ମାନେ ଆମେ ଦି ଜଣ ବି ବହୁତ ହି ଗୋଟେ ଭଲ ଫ୍ରେଣ୍ଡ ସର୍କଲରେ ଅଛୁ। ଆମ ଦି ଜଣଙ୍କ କଥା ବି ଇଏ ଅଛି, ମାନେ ଇଏ ଏଠି ଥିବ, ଏମାନେ ଦି ଜଣ ଏମିତି, ଏଟା ସେମିତି, ସେଟା ସେମିତି। ରିଲ୍ସ ଫିଲ୍ସ ଦେଖିଲେ, ହଁ, ରିଲ୍ସ କିଏ ତ ଆମକୁ କଣ କଣ ବି, ମାନେ କିଛି ବି ଭାଇ, କିଛି ବି କହି ଦଉଛନ୍ତି କି ଆମେ ସବୁ ପରେ ନାଇଁ, ଶୁଣିବା ପାଇଁ ପାଉଛୁ। ସେଇଆ, ପାଠ ପଢୁନାହାନ୍ତି। ଆରେ ଆମେ ପଢିଲୁ ତମେ ନ ପଢିଲୁ, ସେଟା ଆମ personal life। Personal କଥା। ଆମେ ପାଠ ପଢୁଛୁ ନା ଆମର ଜବ୍ ଚାଲିଛି ନା, ମୁଁ ତ ଏଗୁଡ଼ା ଏ ଭିଡ଼ିଓରେ ମେନସନ୍ କରିବିନି ମୋର ଆକ୍ଚୁଆଲି ମୁଁ କ'ଣ କରୁଛି କ'ଣ ନାହିଁ। ସେଇଆ, ଏଇଟା ମୁଁ ଥୋଡ଼ି ତମକୁ କ'ଣ ପାଇଁ ସେଇଆ, explanation ତମେମାନେ ଦେବି? ତମେମାନେ ଜାଣିବ, ତମେମାନେ ସୋସିଆଲ ଲାଇଫଟା ଦେଖୁଛ, ପର୍ସନାଲ ଲାଇଫ କାହାର କ'ଣ ଅଛି କିଛି ଜାଣିପାରୁନ ତମେମାନେ। କାହାକୁ କିଛି ସେ କହିବାକୁ ଜିନିଷଟା ଆମେ ସେ ଜିନିଷଟା ସେୟାର ବି କରିପାରିବୁନି କି ଆମ ପର୍ସନାଲ ଲାଇଫରେ କ'ଣ ଅଛି। ମାନେ କିଛି ନ ଜାଣିକି ବି ଲୋକ 12ଟା କଥା। ଆଉ ଆମେ ଏଠି ରହୁଛୁ, କିଛି ବି ସୋସାଇଟିରେ ରହୁଛୁ, ମାନେ ଆମେ ପାଞ୍ଚ ଜଣଙ୍କ କଥାଟା ଶୁଣିବୁ। ଶୁଣିବୁ କି କମ୍ପଲସରି। କଥାଟା କ'ଣ ଜାଣିଛନ୍ତି, ହେଇଛି କହିଛନ୍ତି, କ'ଣ ମାନେ ନାହିଁ ବୋଲି। ଏ କଥାଟା ଆମେ ଶୁଣିବୁ ତ। ଆଉ normally ଲୋକଙ୍କର ଆମେ ଏଠି, ଆମ ଘର ଏଠି ନାହିଁ ଯେ ଆମେ କଥା ଶୁଣିକି କାଢିଦବୁ। ଏମିତି ତ ନାହିଁ ନା, ଆମେ ବାହାରେ ଆସିକି ଚଳୁଛୁ। ତ ଆମକୁ ପାଞ୍ଚ ଜଣଙ୍କୁ ଦେଖିକି ଚଳିବା ପାଇଁ ପଡ଼ିବ। ସବୁ ଜିନିଷକୁ ମେଣ୍ଟେନ୍ କରିକି, ମାନେ କ'ଣ ଆଡଜଷ୍ଟ କରିକି ରହିବା ପାଇଁ ପଡୁଛି। ଆଉ ଭାଇ, ତମେ କ'ଣ ପାଇଁ ମୋ ଲାଇଫରେ ବସିକି କି ମୋ ଲାଇଫ ଆଉ କିଏ ବି କ'ଣ କରୁଛି କ'ଣ ତମେ ନାହିଁ। କାହାକୁ କାହାକୁ କୋଉ ଜିନିଷ ପାଇଁ ନେଇକି ଜଜ୍ କରୁଛ? ତମେମାନେ କିଏ? ଫାଷ୍ଟ ଅଫ୍ ଅଲ୍ ତମେମାନେ କିଏ କାହାକୁ ଜଜ୍ କରିବ? ସିଏ କ'ଣ କରିଲା କ'ଣ ନ କରିଲା, ତା ଲାଇଫ୍ ଭାଇ। ଆମେ ସେଇଥିରେ କହିବା ପାଇଁ ଆମେ ଥୋଡ଼ି ଏବେ ଦିଟା ଝିଅ ଯାଇକି ଆଉ ଗୋଟେ ଝିଅକୁ କହିବୁ କି ଭାଇ, ସେ ଛୋଟ ଡ୍ରେସ୍ ପିନ୍ଧିଲା, ଓହୋ, ସିଏ ତ କେମିତି ଦେଖାଯାଉଛି। ଆମେ କହିବା ପାଇଁ କେହି ନାହିଁ। ତା ବାପା ମା ତାକୁ ଦଉଛନ୍ତି, ସିଏ ପିନ୍ଧୁଛି, କି ସିଏ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚୁଛି, ସିଏ ପିନ୍ଧୁଛି। ଆମେ କହିବା ପାଇଁ କିଏ? ନା ତମେ ଦେଉଛ କାହାକୁ ଟଙ୍କାଟେ ନା ନଉଛ, ତମେ କହିବ କ'ଣ ପାଇଁ? ସେଇଆ ନା। କ'ଣ କହିବୁ ଭାଇ? ୟୁଜଲେସ୍। ତଥାପି ବାଧ୍ୟ ହେଇକି ଭାବିଲୁ ଗୋଟେ ଭିଡ଼ିଓଟେ। ସେଇଆ ଯେ, ଏତେ ଏତେ ମେସେଜ ଆସୁଛି କି ବାହା ହେଇଗଲ କି? ଆରେ ଭାଇ, ତାର ଏଜ୍ କେତେ ହିଁ ହେଇଛି ଯେ ମୋର ବାହା ହବ? age ତାକୁ କେତେ? ଦେଖିଲେ ଲାଗୁଛି ସେ ବାହା ହବ ମୋର ଏବେ। ଏଜ୍ ହେଲା 20, ମାନେ ଜଷ୍ଟ ମତେ 20 ଚାଲିଲା। ତ ଏଇ ନା ଏଇ ବୟସରେ ବାହା ହୁଅନ୍ତି କିଛି ବି? ମାନେ ତାର ତ ତାର ଯେତିକି ଇଏ ଅଛନ୍ତି ଛାଡ଼, ମୋର ବି କେତେ ଜଣ ପର୍ସନାଲ ଅଛନ୍ତି, ମୁଁ ତା ଯୋଉମାନେ ଫଟୋ ଯୋଉମାନେ ମୋ ଲାଇଫରେ ତାକୁ ଚିହ୍ନି ନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ବାସ୍ ଖାଲି ମୋ ଷ୍ଟୋରି ଏମିତି ଦେଖିଛନ୍ତି, ତାକୁ ଚିହ୍ନି ବି ନାହାନ୍ତି ପର୍ସନାଲି, ସେ ବି ମୋତେ କି ଇଏ ବାହା ହେଇଗଲା କି, ଇଏ ବାହା ହେଇଗଲା କି? ଆରେ ଇଏ ମାନେ ବାହା ହେଇଗଲେ। ସମସ୍ତଙ୍କୁ ମୁଁ ସେଇ ଜିନିଷ ସତେ ସମସ୍ତଙ୍କୁ ଯେମିତି ତାଙ୍କ କହୁନି। ମାଉସୀ ପୁଅର ସେଇଆ ଝିଅ କି ମୁଁ ସମସ୍ତଙ୍କୁ ସେଇ ଜିନିଷ, ଯିଏ ଯିଏ ମୋତେ ପଚାରୁଛନ୍ତି, ସମସ୍ତଙ୍କୁ ମୁଁ ସେଇ ଜିନିଷ ଏକ୍ଜାକ୍ଟଲି କୋଉ କୋଉ ଜଣେ ଜଣେ ଅଛନ୍ତି, ନା ତ ମେନସନ୍ କରିପାରିବିନି, ଇଏ ବାହା ହେଇଗଲା କିଏ? ଆରେ ତମେ ୟାକୁ ଚିହ୍ନିଛ? ସିରିୟସଲି, ମୁଁ ମୋର ମ୍ୟାରେଜ ସରିଲା। ସେ ମାନେ ୟାକୁ ଚିହ୍ନିଛ ତମେ? ଚିହ୍ନି ବି ନାହିଁ। ମତଲବ कुछ भी। ଖାଲି ମୋ ଷ୍ଟୋରି, ଫଟୋ ବଗେରାରେ ଯାହା ଦେଖିଛ ୟାକୁ। ଇଭେନ୍ ମୋ ଇନଷ୍ଟାଗ୍ରାମ ଯୋଉ ମେସେଜ ରିକ୍ୱେଷ୍ଟ ଫୁଲ୍ ହେଇଛି, ତୁମର ମ୍ୟାରେଜ ସରିଲା, ତୁମେ ବାହା ହେଇଗଲ, ଆଉ ସେଦିନ ମୋର ଛୁଆ ହେଇଗଲା। ଆଉ ଗୋଟେ ସେ ନେନା ଆଣିକି ଧରିକି, ସେ ଏଡେ ବଡ ଝିଅଟେ ଅଛି। ମାନେ ଅଜୀବ ଭାଇ, କିଛି ବି ଲୋକମାନଙ୍କର ଚିନ୍ତାଧାରା, କିଛି ବି କାହାକୁ କ'ଣ ହିଁ ଆଉ ବନେଇ ଚୁନେଇକି କହିବା ଲୋକମାନଙ୍କର କଥା। ଯଦି ପାଞ୍ଚଟା କଥା କିଏ ବି ଆସିକି କହୁଛ, ଆଉ ଜଣେ ଆସିକି, ମୁଁ ଏଇନା ତା ବିଷୟରେ କହିଲି, ସିଏ ଯାଇକି ଆଉ କାହାକୁ କହିବ, ଆଉ ପାଞ୍ଚଟା କଥା ବନେଇକି କହିଦବ। ଏଇଟା ଲୋକମାନଙ୍କର ଗୁଣ ଅଛି। ପ୍ରକୃତି ଜାଣିଥିବେ। କହୁଛ ଯଦି କୁହ, ଆଉ ସେଇ କଥା ଆମେ ବି ଶୁଣୁଛୁ, ଆଉ ଯିଏ ବି କହୁଛି ଜାଣୁଛୁ, ଆମେ ଚୁପ୍ ହେଇକି ରହୁଛୁ ଏଇଥିପାଇଁ। ଛୋଟ ଲୋକମାନଙ୍କର ଛୋଟ ହିଁ ଚିନ୍ତାଧାରା ଥାଏ, କ'ଣ ହିଁ କହିବୁ ତାଙ୍କୁ ଆଉ? ମାନେ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, କୋଉଠି ପହଞ୍ଚିଲାଣି। ମୋ ରିଲେଟିଭ୍ସ ବି ଅଛନ୍ତି, ଇଭେନ୍ ମୋ ନିଜ ରିଲେଟିଭ୍ସ କଥା କହୁଛି, ନିଜ ଭଉଣୀ କଥା କହୁଛି, ଅଛନ୍ତି, ବହୁତ କିଛି କଥା କହୁଛନ୍ତି। ମାନେ ତ ମୁଁ ତ ଯାଇକି ତାଙ୍କ ପାଟି ଚୁପ୍ କରେଇ ପାରିବିନି। ବାସ୍ ମୁଁ ଏଇଠି କହୁଛି କି ଏଇଠି ମେନସନ୍ କରୁଛି, ଯୋଉମାନେ କହୁଛ, ଥରେ ତମେ ତମେ ନିଜେ ଭାବ, କାହା ଏବାଉଟରେ ନ ଜାଣିକି ଆମେ ତାକୁ କେମିତି ଜଜ୍ କରିବା? ଆଉ ମାନେ ତ ଜାଣିକି, ସବୁ କିଛି ଜାଣିକି ବି ଇଆଡୁ ସିଆଡୁ ବକୱାସ ଟାଇପ୍ର ସବୁ ପର କହୁଛନ୍ତି। ଲୋକ ଛାଡ଼, ଘର ବାହାର ଲୋକ, ହଁ, ସେମାନେ କିଛି ଜାଣିନାହାନ୍ତି, ମୋତେ ଫରକ ବି ପଡ଼େନି। ଆସିକି ନିଜ ଭଉଣୀ ମାନେ କହିବେ କି ନାଇଁ, ସିଏ ଏମିତି ଇଏ କରୁଛି, ସିଏ କରୁଛି, କିଛି ବି। ଭାଇ, ତା ପର୍ସନାଲ ଲାଇଫରେ କ'ଣ ଅଛି, ତମେ ଥରେ ଆସିକି ପଶ, ତମେ ଜାଣିଛ ତା ପର୍ସନାଲ ଲାଇଫରେ କ'ଣ ଅଛି, କ'ଣ ଚାଲିଛି, ପର୍ସନାଲି କ'ଣ ଯୋଉମାନେ ମୋ ନାହିଁ। ସହିତ ମିଶିଛ, ଆମ ସହିତ ଯୋଉମାନେ ମିଶିଛ, ସେମାନେ ଭଲସେ ଆମକୁ ସେ ଆମକୁ ଜାଣିଛନ୍ତି। ଜାଣିଛନ୍ତି କି ଆମେ କ'ଣ, ଆମେ ଇଏ ସିଏ। ତାପରେ ମଝିରେ ଯୋଉ ଭିଡ଼ିଓ କଲୁ, ସେଇଥିରେ ନେଇକି ଲୋକଙ୍କର ଭାଇ କେତେ କଥା କି ପାଠ ପଢୁନାହାନ୍ତି, ପଢିଆ ଛାଡ଼ିଦେଲେଣି, ଏକା ସହିତ କଲେଜ ଯାଇକି ବୁଲୁଛନ୍ତି, ବ୍ଲା ବ୍ଲା ବ୍ଲା, କେତେ ସାରା କଥା। ମାନେ ବୁଲିବା ପାଇଁ ବି ଆମେ ପଚାରିବୁ କି ଆମେ ବୁଲିବୁ? ବାହାର ଲୋକକୁ ଆମେ ପଚାରିବୁ କି ଆମେ ବୁଲିବା ପାଇଁ ଯିବୁ କି? କିଛି ବି ଭାଇ। ଗୋଟେ କଥା କ୍ଲିୟରଲି କହୁଛି, ଆମେ ଦି ଜଣ ଏକା ସହିତ ରହୁନୁ। ମାନେ ଆମେ ଏକା ସହିତ ରହୁନା। ତାର ମେସ୍ ଅଲଗା, ମୁଁ ମୋର ଇଏ ଅଲଗା ରୁହେ। ନେଇକି ମୁଁ ମୋର ଅଲଗା ରହୁଛି, କିନ୍ତୁ ପ୍ରାୟ ଟାଇମ୍ ଆମେ ସହିତ ଆମେ ଦି ଜଣ ଏକା ଏକା ସହିତ ରହୁ। ସହ ଆଉ ହିଁ ତା ରହୁ। ପ୍ରଫେସନ ଅଲଗା, ମୋ ପ୍ରଫେସନ ଅଲଗା। ଆଉ ମୁଁ କ'ଣ କରୁଛି, ମୋର ଷ୍ଟଡି କ'ଣ, ଜବ୍ କ'ଣ, ମୁଁ କହିବି ପରେ। ଯଦି କ'ଣ ଏମିତି ବେଶୀ ଇସ୍ୟୁ କ୍ରିଏଟ୍ ହେଲା, ମୁଁ ନିହାତି ଭିଡ଼ିଓରେ କହିବି। ୟାର ବି କ'ଣ ଚାଲିଛି କ'ଣ ନାହିଁ, ସେଇ ଜିନିଷ ବି କହିବ। ତ କିଛି ନ ଜାଣିକି ଏଗୁଡ଼ା ଯୋଉ କ୍ରିଏଟ୍ କରୁଛ ଭାଇ। ମାନେ ନାଇଁ, ସିଏ ସେମାନେ ପାଠ ଛାଡ଼ିଦେଲେ, ସିଏ ଭିଡ଼ିଓ କଲେ। ଆରେ ଭାଇ, ମାନେ କିଛି ବି ପାଠ ଆମେ ପାଠ ସେଇଟା ଗୋଟେ କରିବୁ ଛାଡ଼ି କ'ଣ, କ'ଣ ନାଇଁ, କ'ଣ ଅଛି, ଆମେ କ'ଣ ବାହାର ଲୋକକୁ ପଚାରିବୁ କି ଭାଇ, ଆମେ ବୁଲିବା ପାଇଁ ଯିବୁ କି? ଭାଇ, ଆମେ ଏଇଠିକି ଯିବୁ କି, ସେଇଠିକି ଯିବୁ? ଆମେ ତ ପଚାରିବୁନି ନା। ମାନେ କିଛି ବି କିଛି, କେହି ବି କିଛି କହିଯାଉଛନ୍ତି, କାହାକୁ ବି କିଛି ଖାଲି ଗୋଟେ ରିଜନ୍ ଦରକାର କଥା ଇଏ କରିବାକୁ। ଇଭେନ୍ ନିଜ ସାଙ୍ଗମାନେ ବି ସେଇଆ କରୁଛନ୍ତି, ଆଉ କାହାକୁ କଣ ମାନେ କହିବୁ? ଆଗରେ ଆସିକି ଭଲ ଆଗରେ ଆସିକି ବହୁତ ଭଲ କି ମାନେ ଏମିତି ସାଙ୍ଗ ତମ କେତେ ଇଏ ସିଏ କେତେ ଭଲ ଲାଗିଲା ତମ ସହ ମିଶିକି। ସାମ୍ନାରେ ସେଇ 2 ମିନିଟ୍ ହେଇଥିବ ମିଶିକି ଯିବ କି ନାଇଁ, ତମେ ତ ତାଙ୍କର ଯୋଉ ଷ୍ଟାଇଲ, ତାଙ୍କର ଯୋଉ ଆଟିଟ୍ୟୁଡ, ମାନେ କଣ ହଉଛନ୍ତି। ଛପରି ଛପରି ପ୍ରୋମାକ୍ସ। ଛପରି ଆଉ କଣ, ମାନେ ଏତେ ଖରାପ ଭାଷା କହିବି ହେବନି, ଏତିକି ଖରାପ ଭାଷା ଶୁଣୁଛୁ ମାନେ ଆମେ। କୁହ, ଆମକୁ ଏଗୁଡ଼ା କିଛି ଫରକ ପଡ଼େନି। ଫାଷ୍ଟ ଅଫ୍ ଅଲ୍ କିଏ କଣ କହୁ, ସେ ଆମକୁ ଦଉନି କି ଆମେ ତାଠୁ ନଉନୁ କି କିଛି ନାହିଁ, ସେ ଆମକୁ ପୋଷୁନି କି ଆମକୁ ଏଇ ଜିନିଷ ଗୁଡ଼ା ଫରକ ପଡ଼େନି। ନିଜେ ଇନକମ୍ କରୁଛୁ, ନିଜେ ବଞ୍ଚୁଛୁ, ନିଜେ ଯାହା ଯେମିତି ମ୍ୟାନେଜ କରିବା କଥା କରୁଛୁ। ତମେ ଦଉନ କି ତମେ ଆସିକି ଯାହା ନାହିଁ ସେଇଆ କହିଦେବ ନା, ଏରା ଗେରା ଝିଅ ଗୁଡ଼ା, ଆମେ ଯାହା କହିବ ସେଗୁଡ଼ା ଶୁଣିଯିବୁ, କିଛି କହିବୁ ଆମେ ଶୁଣୁଛୁ, ବହୁତ ଜିନିଷ ଶୁଣିକି ବି ଚୁପ୍ ହେଇକି ରହୁଛୁ। କଣ ହିଁ କାହା ସାଙ୍ଗେ ଏଇ ଛୋଟ ଛୋଟ ଜିନିଷ ପାଇଁ କାହା ସାଙ୍ଗେ ଥୋଡ଼ି ମୁହଁ ସେଗୁଡ଼ା ଲଗେଇବ? ଆମର ଆମର ବି ଫାର୍ଷ୍ଟ ଅଫ୍ ଅଲ୍ ନିଜର ମାନ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି। ସେଇ ଜିନିଷଟା ପାଇଁ ଆଜି କହିଲୁ କି ଏଇ ଜିନିଷ କି ନାଇଁ, କେହି ଯଦି କହୁଛ କଥାଟା ବି ଜାଣି, ପୁରା ଜାଣି ସାର କି ମ୍ୟାଟର କ'ଣ ଅଛି, ତାପରେ ଯାଇକି କାହାକୁ କୁହ କି ନାଇଁ ଏମିତି ସେମିତି ହେଇଛି ଇଏ ସିଏ ବୋଲି। କିଛି ନ ଜାଣିକି ଭାଇ ବେକାର ହିଁ ଗପି ଚାଲୁଛୁ। ମାନେ କିଛି କେହି ଜାଣିନାହାନ୍ତି। ମୁଁ ତା ଲାଇଫ୍ କ'ଣ ଚାଲିଛି ସିଏ ଜାଣିଛି, ସିଏ ତା ଲାଇଫ୍ରେ କ'ଣ ଚାଲିଛି ମୁଁ ଜାଣିଛି। ଆମ ଦି ଜଣଙ୍କ ଛଡ଼ା ଲାଇଫ୍ ଭିତରେ ଆଉ କ'ଣ ଅଛି? ହଁ, ଇଭେନ୍ ସାଙ୍ଗମାନଙ୍କୁ କହୁଛୁ କି ଭାଇ ଏମିତି ଚାଲିଛି, ଇଏ ଚାଲିଛି, କିନ୍ତୁ ମୋ ଭିତରେ କ'ଣ ଅଛି ସିଏ ଜାଣିଛି, ତା ଭିତରେ କ'ଣ ଅଛି ମୁଁ ଜାଣିଛି। ଇଭେନ୍ ଏଇ ଘର, ଆମ ଘର ଲୋକ ବି ଏଇ ଜିନିଷ ଜାଣିନଥିବେ, ଆମେ ଦି ଜଣ ଯାହା ଜାଣିଛୁ ଆମ ଭିତରେ କ'ଣ ଆଉ ଆମେ ଚାଲିଛି। ଯାହା ବି କରୁନା, ଏମିତି ନେଇକି ବୁଲୁଛୁ, ଘରେ କହିବୁନି। ଆମେ ଘର ଲୋକ ଭିଡିଓ କଲେ ଆମେ ଦେଖୁ। ସେଇଆ କି ଆମେ ବୁଲୁଛୁ, ଇଏ କରୁଛୁ ବୋଲି। ଆଉ ତମମାନଙ୍କୁ ଥୋଡ଼ି ମୁଁ ଦେଖେଇବି କି ଭିଡିଓ କଲେ ଆଉ ଆମେ ନାଇଁ ଆମେ ଏଇଠି ବୁଲୁଛୁ, ଆମେ ବୁଲୁଛୁ। ଆଜି ଏଇଆ କଲୁ, ସେଇଆ, ସେଇଆ ଆମେ ତ କଲୁ। ସେଇଆ Normally କେବେ କେମିତି ଗୋଟେ ବ୍ଲଗରେ ସେଟା ସୋ ହେଲେ ସେଟା ଗୋଟେ ଅଲଗା କଥା। ଆଉ ଆମେ ତ ଲାଇଭ୍ ଆପଣମାନଙ୍କୁ ଦେଖେଇ ପାରିବୁନି ଆମେ ଏଠିକି ଗଲୁ କ'ଣ ପାଇଁ, କ'ଣ କଲୁ, କ'ଣ ନାହିଁ। ଯେତେବେଳେ ହେଲେ ବୁଲୁଛ ବୁଲୁଛ ଭାଇ। ହଁ, ବୁଲୁଛୁ ପ୍ରବଳ। ଏଇଟା ନା ନା, ଏଇ ବୟସରେ ବୁଲିବୁନି ତ କ'ଣ ବୁଢୀ ବୟସରେ ବୁଲିବୁ? ଫାର୍ଷ୍ଟ କଥା, ଯେତେବେଳେ ଚାଲି ପାରିବୁନି ସେତେବେଳେ ବୁଲିବୁ। ହଁ, ସେତେବେଳେ ବି ଆମେ ବୁଲିବୁ। ହଁ, ସେତେବେଳେ ବୁଲିବା, ମାନେ ସେତେବେଳେ ଏତେ ଆଉ ଚାଲି ପାରିବା କି? ସେତେବେଳେ ବୁଲିବା। ତୋର ପୁଅ ମୋର ଝିଅ ସେଇଆ। ନେଇକି ବୁଲେଇବି। କିଛି ଜିନିଷ ତ ଏଇ ଜିନିଷଟା ବନ୍ଦ କର କହିବାଟା। ଯଦି କ'ଣ ମାନେ କ'ଣ ୟା ଡାଉଟ୍ ଅଛି, ଡାଇରେକ୍ଟଲି ତାକୁ ମେସେଜ କର, ନହେଲେ ମତେ ମେସେଜ କର, ପଚାରିଦିଅ। କିଛି ସବୁ ଜିନିଷ କହୁଛୁ clear କାହା ହେଇଯିବ। କାହା ଲାଇଫ୍ ବିଷୟରେ, ଆମ ଲାଇଫ୍ ବିଷୟରେ ବି ଯଦି ଜାଣିବାର ଅଛି, ଡାଇରେକ୍ଟ ମେସେଜ କର କି କ'ଣ ଆଉ କିଛି ହଉଛି ନ କ'ଣ ନାହିଁ। ନ ଜାଣିକି କଥା କହିବାଟା ବାହାରୁଛ। ବନ୍ଦ କର, ବୁଝିଲେ? ଭାଇ, ତମାନେ ଏମିତି ଆଉ ଏଇ ଭିଡ଼ିଓଟା ଲିଟରାଲି କେତେ ଜଣଙ୍କ ପାଇଁ ହିଁ ଅଛି। Particularly particular କିଛି କିଛି ଜଣଙ୍କ ଜଣଙ୍କ ପାଇଁ। ପାଇଁ ଅଛି। ତ ଯାହା ପାଇଁ ବି ଅଛି ସେ Not for ଜାଣିଦବ everyone. କି କାହା ପାଇଁ ଅଛି। ସେମାନେ ବୁଝିପାରିବେ, ଯୋଉମାନେ କହୁଛନ୍ତି ସେମାନେ ପୁରା ସେ ସେମାନେ ଛାତିକୁ ବାଜିବ କଥା। କ'ଣ କରିବା ଆଉ, ବାଧ୍ୟ ହଉଛୁ କହିବା ପାଇଁ। ସେଇଆ, ଏତେ ଦିନ ହେଲା ଚୁପ୍ ହେଇକି, ମାନେ ଆମେ କେବେଠୁ ରହିଲେଣି। ଭାଇ, କିଛି ନ ଜାଣି ଖୁସି ବାହା ହେଇଗଲା, ଖୁସି ଏଇଆ କଲା, ଖୁସି ସେଇଆ କଲା। ଖୁସି ବାହା ହେଇଗଲା, ମୁଁ ତ ଜାଣିପାରିଲି। ଫାଷ୍ଟ ତ ସେଇ ଯୋଉ ଖୁସି ଖୁସି ହଉଥିଲେ, ସେଇ ଖୁସି ଆଉ ନାହିଁ। ଖୁସି ହେଇକିନା ପୁରା ଅଙ୍କିତା ଚୌଧୁରୀ ହେଇଯାଇଛି। ସେଇଆ ନାଇଁ, ଖୁସି ବାହା ହେଇଗଲା, ଖୁସି ବାହା ହେଇଗଲା, ମତେ କହିଲାନି। କୋଉ ଟାଇପର କଥା? ଖୁସି ବାହା ହେଇଗଲା, ମତେ କହିଲାନି। ଆରେ ଭାଇ, କିଛି ବି ନାଇଁ। ମତେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା, ତାର ଫଲୋଅର୍ସ ହଁ ଥିବେ କେତେ ଜଣ, ଏମିତି ଭାବୁଥିବେ କାହାର ମାଇଣ୍ଡ ସେଟ୍ କ'ଣ ଥିବ। ମୋର ଚିହ୍ନାରେ କେତେ ଜଣ ଅଛନ୍ତି, ମାନେ କେତେ ଜଣ, ମୁଁ ପର୍ଟିକୁଲାର କହୁଛି କି କେତେ ଜଣ, ସମସ୍ତଙ୍କୁ କହୁନି, ପର୍ଟିକୁଲାର କେତେ ଜଣ, ସେ ବାହା ହେଇଗଲା, ସେ ଆରେ ବାବା, ସେ ବାହା ହେଇଗଲା, ମୁଁ କ'ଣ ସମସ୍ତଙ୍କୁ ଜଣେଇବି? ନାଇଁ, ତୁ ବି ଯଦି ବାହା ହେଇଗଲୁ, ମୁଁ କ'ଣ ସମସ୍ତଙ୍କୁ ଜଣେଇବି କି ସେ ବାହା ହେଇଗଲା? ସେଟା ତ ଜଣେଇବାଟା ନିହାତି ଦରକାର ନାହିଁ ନା କି ମୁଁ ଜଣେଇବି। ସେଇଆ। ଆଉ ଯିଏ କି ମୋ ସାଙ୍ଗରେ ବି ଯାହାର ପଡ଼େନି, ସେମାନେ ବି ପଚାରୁଛନ୍ତି କି ଖୁସି ବାହା ହେଇଗଲା, ସେ ବାହା ହେଇଗଲା। ହଁ, ହେଇଗଲା, ବାହାଘର ହେଲା, ଭୋଜି ଅଛି, କାଲି ଆସିବ ସବୁ ଖାଇବା। କାଲି ଶୁକ୍ରବାରଟା ବି। ତ ଏଇଟା ରହିଗଲା ଭିଡ଼ିଓ। ଚେକ୍ କରିଦେବେ ଯେଉଁମାନେ ନିହାତି, ଯେଉଁମାନେ ତ ଅଛନ୍ତି ପଛରେ, ସେ ନିହାତି ଦେଖିବେ। ତ ଏଇଠି ରଖୁଛୁ ଆମର ଭିଡ଼ିଓ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ। ବାଇ।